ଦିନ 11ଟା ହେଲାଣି, ଗୋଟେ ଛୁଆ ଶୋଇଛି ଦିନ 11ଟାରେ। ସେତେବେଳେ ଉଠିବ ଖାଲି ଚାରି ହାତ ଗୋଡ଼ ଇଏ କରି ଶୋଇଛି। ଯେହେତୁ ଉଠୁ ତା ଭିତରେ କାମ ସାରେ, ଭାତ ବସେଇଛି, ଏଠି ଚା ବସେଇଛି, ସକାଳୁ ରୋଷେଇ ହେଉଛି, ଆଉ ଏଠି ଡାଲି ବସେଇଛି, ଆଉ ଏଠି ଶାଗ ରଖିଛି, ଶାଗ ଆଜି ଭଜା କରିବି, ଶାଗ ଟିକେ ଆଳୁ ଚୁନ୍ ଚୁନ୍ କାଟିକି ଆଉ ଭଜା କରିବି। ଆମର ରୋଷେଇ ଆଜି ଏଇଆ। ତ ଏଠି ମୁଁ ଶାଗରେ ଟିକେ ଆଳୁ ପକେଇଦେଲି, ଟିକେ ମାନେ ଏମିତି ପଞ୍ଚ ଫୁଟଣ, ଆଉ ଶୁଖିଲା ଲଙ୍କା ଟିକେ ପକେଇକି ଏମିତି ଭାଜିପାରିବେ। ଆଥିରେ ରସୁଣ ଛେଚା ଦେଲେ ଆହୁରି ବଢ଼ିଆ ଲାଗିବ। ପିଆଜ ଟିକେ ଚୁନ୍ ଚୁନ୍ କି କାଟିବେ। ତ ଆମର ଏଠି ଶାଗ ଆଳୁ ଭଜା ହେଇଗଲା। ତ ଏବେ ତାକୁ ଏବେ ଗରମ ଗରମ ଭଜାଟା ଆକ୍ଚୁଆଲି ପଖାଳ ସହିତ ବଢ଼ିଆ ଲାଗେ, ହଁ କି ନାହିଁ? ପଖାଳ ସହିତ କି ଗରମ ଗରମ ଭାତରେ ଗରମ ଗରମ ଶାଗ ଭଜା ବହୁତ ବଢ଼ିଆ ଲାଗିବ। ଆଉ ପଖାଳ ବାସି ପଖାଳ ହେଇଥିବ, ଖରାଦିନେ ଯେଉଁ ଖରାରେ ବସିକି ଖାଇବ ଏମିତି ବନେଇକି ବହୁତ ବଢ଼ିଆ ଲାଗେ। ପୁଅମାନଙ୍କୁ ଏଇଭଳି ଆଳୁ ଭର୍ତ୍ତା ଭଲ ଲାଗେ, ଯେମିତି ଟିକେ ପିଆଜ ପଡ଼ିଥିବ, ରସୁଣ ପଡ଼ିଥିବ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଚାହିଁଲେ କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କାରେ ଆଳୁ ବଘରାଟା ଭଲ ଲାଗେ। ଆଉ ଏଠି ମୁଁ ଆଳୁ ରଖିଦେଇଛି, ଆଉ କହିଲା ଆଧିରେ ପକେଇକି ଆଉ ଟିକେ ଭାଜିକି ବଘାରିଦେବା। ଆମର ଆଳୁ ଭର୍ତ୍ତା ରେଡି। ପଖାଳ ହଉ କି ଗରମ ଭାତ ହଉ, ଏମିତି ଆଳୁ ଭର୍ତ୍ତା ଖାଇବାକୁ ବଢ଼ିଆ ଲାଗେ। ଧୂଆଁ ଧୂଆଁ ହେଇଯାଉଛି। ମୋର ଗଦେଇଛି ଆକୁ ଏବେ ସବୁ ଏଇ କବାଟରେ ମୋର, ଏଇଟା ମୋର, ମୁଁ ଏଥିରେ ଖାଲି ମୋର ରଖେ। ତ ଶାଢ଼ୀ ଗୁଡ଼ାକ ତ ଅଛି, ବଟ୍ ଏଇଗୁଡ଼ା କିଛି କିଛି ସବୁ ସଜେଇକି ସାଇଜ୍କି ରଖିନେବି, ସାଇଜ୍କି ଥିଲା ବାକି ଟିକେ ଟିକେ ଖେଳେଇ ଯାଇଥିଲା। ଆଉ ସବୁ କେଉଁଠି କ'ଣ ରଖିବାର ଅଛି ରଖିକି, ଯେଉଁ କୁର୍ତ୍ତୀ ଜାଗାରେ କୁର୍ତ୍ତୀ ସେଟ୍ କରି ରଖିବାର ଅଛି, ସବୁ ସେଟ୍ ପୁରା ଭଲସେ ସେଟିଂ କରିସାରେ ଆପଣଙ୍କୁ ପୁରା ଦେଖାଉଛି କେମିତି କ'ଣ ମୁଁ ମୋ କବାଟଟାକୁ ସଜେଇଲି। ଏତକ ଭାଙ୍ଗିଲା ବେଳକୁ ମୋର ଅବସ୍ଥା ଆଜି ଯିବ। କବାଟ ସଜାଡ଼ିଲା ପରର ଅବସ୍ଥା, ପୂର୍ବରୁ ଏମିତି ରଖିଥିଲି, ଗଦେଇଥିଲି, ଆପଣମାନଙ୍କୁ ଦେଖିଲି କାଢ଼ିକି। ତ ଏଠି ସଜେଇ ସାରିଲା ପରେ ଏ ତ ଶାଢ଼ୀ ଯାହା ଥିଲା ସବୁ ଅଛି, ବାକି ଗୁଡ଼ା ସବୁ ମୋର କୁର୍ତ୍ତୀ ଗୁଡ଼ାକ ସବୁ, ଆଉ ଆଧିରେ ବି କିଛିଟା ଅଛି, ଆଉ ବାକି ଅଲଗା ବ୍ୟାଗ୍ରେ ଅଛି। କାରଣ ଏକାଳେ ଏମିତି ଉପରେ ଉପରେ ଗଦେଇ ଗଦେଇ ଯଦି ରଖିଦେବି ନା, ମୋତେ ନିଜକୁ କେଉଁଟା କ'ଣ ମୁଁ ଜାଣିବି ପାରିବିନି। ତ ଏଗୁଡ଼ାକ କିଛି କପଡ଼ା ଅଛି, ଯେଉଁ ଏଗୁଡ଼ା ବନେଇବାର ଅଛି, ଦୁଇ ତିନିଟା ଅଛି, ଆଉ ଏ ସବୁ କୁର୍ତ୍ତୀ କଲେକ୍ସନ୍ ଅଛି। ଏଥିରେ କିଛିଟା ବି ଜିନ୍ସ ବଗେରା ଅଛି, ଆଉ ୱାନ୍ ପିସ୍ ଗୁଡ଼ାକ ବି ବହୁତ ଅଛି। ସେପଟେ ବି କୁର୍ତ୍ତୀ ଅଛି, ଏପଟେ ଆ ଭିତରେ କୁର୍ତ୍ତୀ ଅଛି, ଆ ଭିତରେ ବି କୁର୍ତ୍ତୀ, ସେପଟେ ବି ଚୁନରି, ଏପଟେ ଆ ଭିତରେ ବି ଚୁନରି ହେରିକା ଅଛି। ତା'ପରେ ଏଠି ବି ଅଛି କିଛିଟା କୁର୍ତ୍ତୀ ଟପ୍ସ, ଆଉ ସେଇ କ'ଣ ୱାନ୍ ପିସ୍ ବି ବହୁତ ଅଛି, ତିନିଟା ଚାରିଟା, ଏଠି ଏକ ଦୁଇ ତିନି, ଆଉ ଗୋଟେ ଅଛି ସବୁ ଭିତରେ ଚାରିଟା। ତ ଏଇଟା ଆଉ ଏଠି ବାକି ମୋର ଛୋଟ ମୋଟ ଜିନିଷ ରଖିଛି, ବା ସେଇଟା ହେଉଛି ମୋ କବାଟ, ଆଉ ସେପଟ କବାଟ ବି ଦେଖିଲ କି, ସେପଟ କବାଟ ବି ଆହୁରି ଅଛି। ବାକି ଶାଢ଼ୀ ତ ଏତିକି ଶାଢ଼ୀ ଅଛି, ଆଉ ବାକି ବ୍ୟାଗ୍ରେ ମୁଁ ରଖିଛି, କାରଣ ଏଇ କବାଟରେ ସବୁ ଜାଗା ହେଉନି। ତ ସେପଟେ ଆଉ ଗୋଟେ କବାଟ ଅଛି ଏପଟଟା, ତ ଆଧିରେ ପ୍ରଥମେଶ୍ୱର ତା ପାପାଙ୍କର ମୋର ତିନି ଜଣଙ୍କର ଅଛି। ଏଇଟା ଗୋଟେ ଦିନ ବି ମୁଁ ଆପଣମାନଙ୍କୁ ଦେଖେଇବି, ବଟ୍ ଆଜି ଏତିକି ଦେଖନ୍ତୁ, ଏତକ ମୋର ଅଛି। ବାକି ପିନ୍ଧିବାର କିଛି ନାହିଁ, ସବୁ ଥୁଆ ହେଉଛି ଘରେ, ଏପଟେ ଗଲେ ତ ପିନ୍ଧିବୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, କାରଣ କିଛି ରେସିପି ଅଳ୍ପ କିଛି ସେୟାର କରୁଛି ଆପଣମାନଙ୍କ ସହିତ, ଆଉ ଏମିତି ବହୁତ ବଡ଼ ଭିଡ଼ିଓ ହେଇପାରିଥାନ୍ତା। ବାକି ଆଜି ମୋର ଟିକେ ଦୁଇ ତିନି ଦିନ ହେଲାଣି ଦେହ ଭଲ ନାହିଁ, ଦେହ ଭଲ ନାହିଁ ମାନେ ଟିକେ ଜ୍ୱର ହେଇଯାଇଥିଲା। ତ ଜ୍ୱର ହେଇକି ଟିକେ ୱିକ୍ ଲାଗୁଛି ବଡ଼ିଟା,
ତ ସେଥିପାଇଁ ମୁଁ ବ୍ଲଗ୍ ପୁରା କରିପାରୁନି। ଆଉ ପ୍ରଥମେଶକୁ ତ ଜାଣିଥିବି, ତାର ସବୁ କାମ କଲାବେଳକୁ ତା ପାଇଁ ପୁରା ଟାଇମ୍ ଦେଲାବେଳକୁ, ଆଉ କାଲି ତ ସେ ଗୋଟେ ପୁରା ଖତରନାକ କାମ କରିଥିଲା। କାଲି ଜଲ୍ଦି ଶୋଇପଡ଼ିଲା, 12ଟାରେ ଶୋଇଲା, ଉଠିଲା 2:30ରେ, 2:30ରୁ 5ଟା ସେ କେବଳ ଖେଳିଛି। ଆଉ ଆପଣମାନେ ମୋ ଆଖି ତଳ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ଅବସ୍ଥା। ଖାଲି ଏ ଖଟରୁ ସେପଟକୁ ଯାଉଥିଲା, ସେପଟୁ ଏପଟକୁ ଖାଲି ଖେଳି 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 5ଟାରେ ଲାଷ୍ଟକୁ ତାକୁ ଶୋଉନଥିଲା, ବହୁତ କଷ୍ଟରେ ଶୁଆଇଲି। ତାପରେ ଉଠିଗଲେ 8ଟାରେ, 8ଟାରେ ଉଠିକି ପୁଣି ଖେଳିବ ବୋଲି ବାହାରିଥିଲା, ମୁଁ ତାକୁ ଜବରଦସ୍ତି ଶୁଆଇଲି। ତାପରେ ଶୋଇଲା, ତାପରେ କିଛି ସମୟ ପରେ ଉଠିଲା। ତ ସେଥିପାଇଁ ମୁଁ ମାନେ ବ୍ଲଗ୍ ଚାହିଁଲେ ବି ବହୁତ ବଡ଼ ବ୍ଲଗ୍ କରିପାରିନି ମୁଁ, କହିଲି କିନ୍ତୁ ଡେଲି ବ୍ଲଗ୍ ପକେଇବି। ସେପଟେ ଦେଖନ୍ତୁ ତାର ଚାଲିଛି, କେଁ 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 କଟର ଚାଲିଛି, ତା ପାପାଙ୍କ ପାଖରେ ବସିକି ସେ ତା ପାପା ଖାଉଛନ୍ତି, ସେ ତାର କେଁ କଟର କରୁଛି। ଆଉ ତ ଆଜିର ବ୍ଲଗ୍ଟି ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆଉ ବହୁତ ଯଦି ଭଲ ଲାଗେ ଯେ ଟିକେ ବି ଭଲ ଲାଗେ, ବହୁତ ନେଇ ଟିକେ ବି ଏତିକି ଭଲ ଲାଗେ। ଆପଣମାନେ ଦେଖିବା ସହିତ ଅନ୍ୟମାନଙ୍କୁ ଭିଡ଼ିଓ ସେୟାର କରିବାକୁ ଜମାରୁ ବି ଭୁଲିବନି, ଆଉ ଯଦି ଭୁଲିଗଲେ ତାହେଲେ ଗଲା, ମୁଁ ଆଉ ଥରେ ସେଥିପାଇଁ ମନେ ପକେଇ ଦେଉଛି। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି ଟିକେ ଲାଇକ୍ କରିଦେବେ, ଆଉ ଗୋଟେ ଗୋଟେ କମେଣ୍ଟ ଦେଲେ ବି ଆହୁରି ବହୁତ ଖୁସି ଲାଗିବ କି ଆପଣମାନଙ୍କ ଯାହା ହଉ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ତ ଏୟା ତ ଚାଲି, ମୁଁ ବି ଟିକେ ଖାଇବି ଖାଇବି, ରାତି ପାଇଁ ଟିକେ ସନ୍ତୁଳା ବନେଇବାର ଅଛି। ପ୍ରଥମେଶ ଖାଇବା ବନେଇ ଦେଇଛି, ସିଏ ତ ତା'ର ଚାଲିଛି, ତା ଖାଇବା ବନେଇ ଦେଇଛି, ସେ ରାତିରେ ଯାହା ତା'ର ଖାଇବ, ଆଉ ଏବେ ପାଇଁ ତା'ର ବନେଇ ଦେଇଛି, ଏବେ ତାକୁ ଖୁଆଇଲେ ଆଉ ଟିକେ ପୁଣି ଆଉ 2 ଘଣ୍ଟା ଗଲେ ଖାଇବ। ତ ଚାଲନ୍ତୁ ଏମିତି ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ରହୁଛି, ଜୟ ଜଗନ୍ନାଥ। ଏମିତି କ୍ୟାମେରା ଥିଲେ ହାତ କଣେଇ ଯାଉଛି, ଜୟ ଜଗନ୍ନାଥ।